ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଅନ୍ୟ କେହି ନୁହେଁ, ଖୋଦ୍ ନାବାଳିକାର ଜନ୍ମକଲା ବାପା। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ। କିଛିଦିନ ପୂର୍ବରୁ ବାପାଙ୍କ ସହ ଯାତ୍ରା ବୁଲିବାକୁ ଯାଇଥିବା ବେଳେ ନିଜ ବାପାଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିଲା ନାବାଳିକା ଝିଅ। ସେତେବେଳେ ସମାଜ ଓ ଲୋକଲଜ୍ଜା ଭୟରେ ପରିବାର ଲୋକେ ଘଟଣାକୁ ଚାପି ଦେଇଥିଲେ। ହେଲେ ପୁଣି ବୁଧବାର ବିଳମ୍ବିତ ରାତିରେ ଝିଅକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ବେଳେ ସୌଭାଗ୍ୟବଶତଃ କାମାନ୍ଧ ବାପ ମୁହଁରୁ ଖସି ଆସିଥିଲା ଝିଅଟି। ପରେ ଏନେଇ ସୁକିନ୍ଦା ଥାନାରେ ଅଭିଯୋଗ କରିଥିଲେ ସ୍ଥାନୀୟ CDPO। ଏହି ଅଭିଯୋଗ ଆଧାରରେ ସୁକିନ୍ଦା ପୋଲିସ ଏକ ଦୁଷ୍କର୍ମ ମାମଲା ରୁଜୁ କରି ସୈତାନ ବାପାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁକିନ୍ଦା CDPO ସଂଯୁକ୍ତା କାନୁନଗୋ ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ ଦୁଇ ଜଣ ନାବାଳିକା ତାଙ୍କ ଗାଁର ଜଣେ ବ୍ୟକ୍ତିଙ୍କ ନିକଟରେ ଅଧରାତିରେ ପହଞ୍ଚିଥିଲେ। ତାଙ୍କ ବାପା ନିଶାସକ୍ତ ଅବସ୍ଥାରେ ସେମାନଙ୍କୁ ଦୁର୍ବ୍ୟବହାର କରିଥିବା କଥା ସେହି ବ୍ୟକ୍ତି ଜଣକୁ କହିଥିଲେ ନାବାଳିକା। ଏହାପରେ ସେହି ବ୍ୟକ୍ତି ଜଣକ ଏ ସମ୍ପର୍କରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କ ସହଯୋଗରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ CDPOଙ୍କୁ ଖବର ଦେଇଥିଲେ। CDPOଙ୍କ ପକ୍ଷରୁ ସୁକିନ୍ଦା ଥାନାରେ ଅଭିଯୋଗ ଦିଆଯିବା ପରେ ଦୁଇ ନାବାଳିକାଙ୍କୁ ଉଦ୍ଧାର କରାଯିବା ସହ ସେମାନଙ୍କ ବୟାନ ଆଧାରରେ ଅଭିଯୁକ୍ତ ବାପାକୁ ଗିରଫ କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ଘଟଣା ସମ୍ପର୍କରେ ଅନୁସନ୍ଧାନ କରାଯାଇଥିବା ବେଳେ ପୋଲିସ ଦୁଷ୍କର୍ମ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ପୂର୍ବରୁ 10 ବର୍ଷ ତଳେ ଅର୍ଥାତ୍ 2009 ଏହି ବ୍ୟକ୍ତିଙ୍କ ନାଁରେ ଅନ୍ୟ ଜଣେ ନାବାଳିକାକୁ ଚକୋଲେଟ୍ ଦେଇ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ।